ओम नमो भगवते वासुदेवाय। ओम शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिविरध्यानगम्यं वन्दे विष्णु भवभयहरं सर्वलोकैकनाथं। नमस्कार। आज आम ओडिया श्रीमद् भागवतर दशम स्कंध गोपलीलार त्रयोविंश अध्याय पाठ करिबा। शुक उवाच कहन्ति व्यासंक कुमार शुण राजन रसभर शरद ऋतु पूर्ण हेला हेमंत ऋतु प्रसरिला कृष्ण आदेशे गोपपुरी जेते उपुजिले कुमारी कृष्ण भजन पुण्य फले रमिले वृंदावन स्थले तुल्य बयसी नव बेसे खेळन्ति नाना खेल रसे हेमंत ऋतु देखी बने कल्पिले गौरी पूजने वेणु शबदे गीत रस गोपिये होइले हरस हविष्य भुंजी एक बारे देवी पूजन्ति नदी तीरे अळप रात्र थाऊ नित्ये जमुना जान्ति तोष चित्ते स्नाहान सारी शीत जले बालुका स्थापी नदी तीरे पूजन्ति नाना द्रव्य घेनी जय शबदे गीत ध्वनि हर गौरी करी ध्यान मने चिन्तन्ति भगवान पूजार अन्ते पादे पड़ी गुपते करन्ति गुहारी हे कात्यायिनी महामाई परम जोगेश्वरी तुही भूमात शंकर जुवती नंदकुमार दियपति आनबरेण कार्य नाही प्रसन्न हुआ मात तुही 16 सहस्र गोप नारी वर इच्छिले नर हरि एक अरे के न जानन्ति मने बरिले कृष्णपति बोलन्ति कृष्ण बर हेउ ता पाद से दिन जाऊ कृष्ण रमण भाव आसे तप साधिले एक मासे प्रभातु उठी गोप बाली आनंदे देले हुड़ हुड़ी चालन्ति जुथ जुथ होई मंगल नादे गीत गाई एक आरे के भुज कंधे कृष्ण भजन्ति गीत बंधे विविध हास्य रस भरे मिलिले जमुनार तीरे वस्त्र पालटी कूले थोई जले पशिले गीत गाई आनंद के करिब अंत जहा रमिबे गोपीनाथ एक आर के जल फिंगे बुड़ी उठन्ति नाना रंगे बुड़न्ति एकु आरे धरी मुखे सिंचन्ति फू फू करी करन्ति हास्य परिहास हेमन्ते जले खेल रस शुण परीक्ष नृप बर ताहा जानिले दामोदर गोप बालक घेनी संगे मिलिले नदी तीरे रंगे कूले देखिले वस्त्र राशि पवने कहन्ति विश्वासी शुण पवन मोर बाणी वस्त्र तुथुअ वृक्षे आणी गोविंद आज्ञा घेनी शिरे पवन बहिला सधीरे तक्षणे प्रभु दामोदर उठिले कदम्ब वृक्षर वस्त्र जे नदी तीरे थिला पवन जोगे उड़ी गला कदम्ब वृक्षे जाई पड़ी देखी हसन्ति नर हरि गोपंकु चाही आदि कंद बोइले डाले वस्त्र बांध आज्ञा पाइण गोप पोए वृक्षरे उठिले निर्भय गोपाळे उठी वृक्ष डाले वस्त्र बांधिले माळे माळे बाळके वृक्ष डाले थोई नाचन्ति करताली देई मुरली ध्वनि उच्च स्वर मध्ये विजय दामोदर गोपिये थिले जल मध्ये कर्णे शुणिले वेणु नादे संभ्रमे छाड़ी जल केली वृक्षकु चाहन्ति निरोली बोलन्ति वृक्षे एत किस देखो गो दैव भविष्य एठाकु केमन्ते अइला बालक मेले नंद बाला के बोले ए बने न थाई आज अइला किस पाई के बोले भल तो होइला व्रतक आज हूँ सरिला के बोले देख वृक्ष डाले अनेक उड़ई बिराले कूलकु चाहिण बोलन्ति मरण होइला ए घान्ति
ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା। ଉଡ଼ିକେ ବେଣ ଦିଗେ ଗଲା, ଲଜ୍ଜା ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ, କହନ୍ତି ଗୋପୀଙ୍କୁ ଅନାଇ। ବସ୍ତ୍ର ଗୋ ବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା। ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି, ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ଉପୁଜିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ, ବୋଲନ୍ତି ପଡ଼ିଲୁ ପଞ୍ଚାଳି। ଏକ ଆରକେ ମୁଖ ଚାହିଁ, ବୋଲନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ଉପେକ୍ଷିବା ଲାଜ, ମରଣୁ ବଳିଲା ତ ଆଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ, ବୋଲନ୍ତି କୋପଭର ହୋଇ। ତୁ ଅଟୁ ଯଶୋଦା କୁମାର, ପିଅର ନନ୍ଦ ମହାଖୁଡ଼। ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗେ କାଢ଼ି, ବୃକ୍ଷ ପାଲଟା ଆମ୍ଭ ଶାଢ଼ୀ। ଏଡ଼େ ନିର୍ଲଜ୍ଜପଣ ତୋର, କେବେ ଶିଖିଲୁ ବେଣୁଧର। ଶୁଣି ବୋଲନ୍ତି ଦାମୋଦର, ଏ ବଡ଼ ଅନୀତି ତୁମ୍ଭର। ଯେ ପ୍ରାଣୀ ପର ଉପକାରୀ, ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ, ଆଣି ବାନ୍ଧିଲି ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି। ନୂତନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କେତେ ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ, ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ ତୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ପଡ଼ୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀପଣେ। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ଶୁଣି ବୋଲନ୍ତି ଚକ୍ରଧର, ତୁମେ ହୋ ଦାସୀ ଯେବେ ମୋର। ତେବେ କରିବ ମୋ ଉତ୍ତର, ନ ଜାଣି କିମ୍ବା କୋପ କର। ଯେ ଯାହା ବସ୍ତ୍ର ବାଛି ନିଅ, ନ ଦେଲେ ରାଜା ଆଗେ କହ। କଂସକୁ କିସ ମୋର ଡର, ସୋଦର ମଉଳା ମୋହର। ତାହାକୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ନା ମୁହିଁ। ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମ୍ଭଙ୍କୁ ଯୋଗାଇ, ଧର୍ମ ହିଁ ଅଛଇ ଅନାଇ। ତୁମ୍ଭେ ଅଧର୍ମେ ଜୀବ ନାଶ, ରାଜା କରିବ ମୋର କିସ। କୃଷ୍ଣ ମୋହନ କଥା ଶୁଣି, ଗୋପୀଏ ମନେ ମନେ ଗୁଣି। କଣ୍ଠ ପ୍ରମାଣ ଜଳେ ଥାଇ, କମ୍ପନ୍ତି କୃଷ୍ଣ ମୁଖ ଚାହିଁ। ହରିଙ୍କୁ ଜିଣି ନ ପାରିଲେ, ନିର୍ଭୟେ ଲାଜ ଉପେକ୍ଷିଲେ। ଯୋନି ଆଚ୍ଛାଦି ବାମ କରେ, ତୀରେ ଉଠିଲେ ଲାଜ ଭରେ। ଦୟାସାଗର ଭାବଗ୍ରାହୀ, ବୃକ୍ଷର ଡାଳୁ ବସ୍ତ୍ର ଫେଇ। ପାଲଟା ବସ୍ତ୍ର ଘେନି କନ୍ଧେ, ବୃକ୍ଷରୁ ଓହ୍ଲାଇ ଆନନ୍ଦେ। ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଏ ନୁହେ ତୁମ୍ଭର ଉଚିତ, ବିଶେଷ କରିଅଛ ବ୍ରତ। ବିବସ୍ତ୍ର ହୋଇ ଦିଅଁ ଆଗେ, ତୀରେ ଉଠିଲ ଆସି ବେଗେ। ଏ ବଡ଼ ଅପରାଧ ହୋଇ, ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବତା କର ନମସ୍କାର। ହସି ବୋଲନ୍ତେ ବନମାଳୀ, ଶୁଣି ଚକିତ ଗୋପବାଳୀ। କପାଳେ ଦେଇ ଏକ କର, ଦେବତା କଲେ ନମସ୍କାର। ଦେଖି ବୋଲନ୍ତି ଯଦୁପତି, ଶୁଣ ଗୋ ବର ଯଯୁବତୀ। ଏକ ହସ୍ତକେ ନମସ୍କାର, ଏ ତୁମ୍ଭ କେବଳ ଆଚାର। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବେଭାରେ। ତାହାର ଛେଦି ଯେବେ କର, ସେ ଅପରାଧୁ ହୋଇପାର। ନୋହିଲେ ଯେତେ ଜନ୍ମ ହୋଇ, କର ଯୁଗଳ ତା ନ ଥାଇ। ଶୁଣି କୁମାରୀ ରସ ଭର, କପାଳେ ଦେଲେ ବେନି କର। ହୃଦୟେ ଲାଜ ଭୟ ନାହିଁ, ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର, ଜାଣିଲେ ବ୍ରହ୍ମାଣ୍ଡ ଠାକୁର। ଗୋପୀଙ୍କ ଭାବେ ତୋଷ ହୋଇ, ଯେ ଯାହା ବସ୍ତ୍ର ଦେଲେ ନେଇ। ଗୋପୀଏ ପିନ୍ଧି ଯେଝା ବାସ, ମନ ସାନନ୍ଦେ ହସ ହସ। ଦେବତା ପୂଜାର ବିଧାନେ, କୃଷ୍ଣଙ୍କୁ ବରିଛନ୍ତି ମନେ। ଲାଜେ ହରିଲେ ଶିରପୋତି,
लाजे रहिले ଶିର ପୋତି କୃଷ୍ଣଙ୍କୁ ଚାହିଁ ନ ପାରନ୍ତି। କୃଷ୍ଣ ଜାଣିଲେ ତାଙ୍କ ମନ ଗୋପୀଙ୍କି ହୋଇ ସାବଧାନ। ହସି କହନ୍ତି ଜନାର୍ଦ୍ଦନ ମୁହିଁ ଜାଣଇ ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି ସେ କଥା ଅଛଇ ମୁଁ ହେଜି। ମୁହିଁ କରିବି ତାହା ସତ୍ୟ ବୋଲନ୍ତି ପ୍ରଭୁ ଗୋପୀନାଥ। ମୋର ଚରଣେ ଯାର ଚିତ୍ତ ପୁଣି ବିଷଏ ହେଲ ରତ। ଜନ୍ମ ମରଣ ତାର ନାହିଁ ଭାଜିଲା ଧାନ ପ୍ରାୟ ହୋଇ। ଏ ବୃନ୍ଦାବନେ ଗୁପ୍ତେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ। ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନର ହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଗୋପୀଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ଚିତ୍ତ ଥୋଇ ମିଳିଲେ ନିଜ ପୁରେ ଯାଇ। ଗୋପାଳ ମିଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ତରୁ ଛାୟା ତଳେ। ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ପୁଅଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ୍ର ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ୱ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ସାଧନ୍ତି ପ୍ରାଣୀ ଉପକାର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାରେ ମଧ୍ୟ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପର ଲୁକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନର ହରି। କୃଷ୍ଣଙ୍କୁ ଚାହିଁ ଗୋପ ବାଳେ କହନ୍ତି କ୍ଷୁଧାର ଆକୁଳେ। ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମସ୍କନ୍ଧ ପୂର୍ବାର୍ଦ୍ଧେ ଗୋପୀବସ୍ତ୍ରାପହର ନାମ ତ୍ରୟୋବିଂଶୋऽଧ୍यायः। ଓಂ ନମୋ ଭଗବତେ ବାସୁଦେବାୟ।